ମୋ ନାଁ ତପନ କୁମାର ସାମଲ। ମୁଁ ଆସିଥିଲି ଆଗପଟରୁ। ତ ସାର୍ଙ୍କର ଅନଲାଇନ ଯୋଉ ସାର୍ ବିଷୟରେ ଜାଣିଲି, ତାପରେ ମୁଁ ଏଠି ଭିଜିଟ କଲା ପରେ ସାର୍ ଯେମିତି ଆଡଭାଇସ୍ କଲେ, ସାର୍ଙ୍କ ଆଡଭାଇସ୍ ରେ ମୁଁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଜଷ୍ଟ ମାନେ 2 ଦିନ ଆଜି ହିଁ 3 ଦିନ ହେଇଛି। ଆଉ 3 ଦିନରେ ମୋର around 50 to 60% ପେନ୍ ମୋର ନାହିଁ। ଆଉ ସାର୍ଙ୍କର ଯୋଉ ଟ୍ରିଟମେଣ୍ଟ ଆଡଜଷ୍ଟମେଣ୍ଟ ଯୋଉଟା ସାର୍ କରୁଛନ୍ତି, ଏକ୍ଜାକ୍ଟଲି ମାନେ ଏଠୁ ଗଲା ପରେ ବି ସେ ଫିଲ୍ ଟା ହଉଛି ଯେ ଇଣ୍ଟରନାଲି ମୋର ବହୁତ କିଛି ଜିନିଷ ମତେ ବହୁତ ବେଟର ଫିଲ୍ ହଉଛି, ଯୋଉଟା କି ମାନେ around 50-60% within 2 to 3 days ଭିତରେ ମତେ ରିଲାକ୍ସ ମିଳିଛି। ତ ଡେଫିନେଟଲି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆଟଲିଷ୍ଟ ଯାହାର ବି ଏଭଳିଆ ପ୍ରୋବ୍ଲେମ ଅଛି, ଡେଫିନେଟଲି ସର୍ଜରୀକୁ ଆଭଏଡ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ଯୋଉମାନେ ସର୍ଜରୀ ପାଇଁ ପ୍ରିପେୟାର ନାହାନ୍ତି, ବିକଜ ମତେ ଆଡଭାଇସ୍ ହିଁ କରାଯାଇଥିଲା ସର୍ଜରୀ ପାଇଁ, କିନ୍ତୁ ମୁଁ ଚାହୁଁନଥିଲି ସର୍ଜରୀ କରିବା ପାଇଁ, ବିକଜ ସ୍ପାଇନ ସର୍ଜରୀ ବହୁତ କମ୍ପ୍ଲିକେଟେଡ ଆଉ ବହୁତ ରିସ୍କ ଥାଏ ସେଥିରେ। ତ ସାର୍ଙ୍କର ଆଡଭାଇସ୍ ରେ ବର୍ତ୍ତମାନ ମତେ ଲାଗୁଛି ଯେ ମୁଁ ୱିଦାଉଟ୍ ସର୍ଜରୀ ମୋ ଲାଇଫ୍ ଲିଡ୍ କରିପାରିବି ଏବଂ ସର୍ଜରୀକୁ ଡେଫିନେଟଲି ମୁଁ ଆଭଏଡ କରିପାରିବି।